संगीता मैम ए मु खाली जानिया ପାଇଁ ଚାହୁଁଛି ଆପଣ ଭଲ ପାଇକି ବାହା ହେଇଥିଲେ ନା ବାହା ହେଇକି ଭଲ ପାଇଛନ୍ତି? ବାହାଘର ପରେ ଭଲ ପାଇଛି। ବାହାଘର ମାନେ ଆଗ ବାହାଘରଟେ ହେଲା ତାପରେ ଭଲ ପାଇଲେ। ମୋର ଏବେ କିଛିଟା ପ୍ରଶ୍ନ ଆପଣଙ୍କର ଏମିତି କୋଉଟା ତିନିଟା ଗୁଣ ଅଛି ଯୋଉଟା ସାରଙ୍କୁ ବହୁତ ଭଲ ଲାଗେ? କି ମାନେ ମୋର ସେମିତି କାହାକୁ ପାତର ଅନ୍ତର କରିବା ନାହିଁ, ମାନେ ସମସ୍ତଙ୍କୁ ସମଭାବରେ ଦେଖିବା ସେଇଟା ଗୋଟେ। ଆଉ ତାପରେ ସେ ଯାହା କୁହନ୍ତି ମୁଁ ସେଟାକୁ ମାନେ, ତାଙ୍କ କଥାକୁ ସବୁ କଥାରେ ତାଙ୍କ ବିନା ପରମିସନରେ ମୁଁ କିଛି ବି କରେନି। ସମସ୍ତଙ୍କ ପାଖରେ ସମାନ ଭାବରେ ଚଳିବା। ଏଇ ଯାହା ଆପଣ ଟିକେ ଠିକ ଭାବରେ ବି କିଛି କହିଲେନି, ମିଶେଇ ମାସିକି କହିଛନ୍ତି। ଦେଖିବା ସେ ମିଶେଇ ମାସିକି ଉତ୍ତର ଦଉଛନ୍ତି ନା ନାହିଁ। ବହୁତ ବଢିଆ। ଇଏ ଉତ୍ତର ଯାହା ବି ଆପଣ ଦେଇଛନ୍ତି ମୁଁ ରଖିବି। କୋଉ ଦିନ ଆପଣ ବହୁତ ଖୁସି ହେଇଥିଲେ? ମୋର ଯେତେବେଳେ +2 ରେଜଲ୍ଟ ବାହାରିଥିଲା, ମୁଁ କଲେଜ ଟପର ହେଇଥିଲି, ସେଦିନ ମୁଁ ଖୁସି ହେଇଥିଲି, ସିଏ ବି ବହୁତ ଖୁସି ହେଇଥିଲେ। ଟପର ଆପଣ ହେଇଥିଲେ ବାହାଘର ପରେ +2 ଏକ୍ସାମ ଦେଇଥିଲେ? ୱାଓ ବହୁତ ବଢିଆ। ମୁଁ ଚାହିଁବି ଆମେ ଗୋଟେ ଜୋରଦାର ତାଳି ଦେବା ସେ କଥା ପାଇଁ। ବହୁତ ସୁନ୍ଦର। ହଁ ଆପଣ ଏମିତିଆ କୋଉ ଜିନିଷ ବା ଏମିତିଆ କୋଉ ସମୟ ଆପଣ ଚାହୁଁଛନ୍ତି ଜୀବନରେ ପୁଣି ଫେରିଆ? ସେମିତି ତ କେବେ ହେଇନି କିଛି, ମାନେ ମୁଁ ସବୁବେଳେ ଚାହୁଁଛି ତାଙ୍କ ସାଙ୍ଗରେ ସେମିତି ସବୁବେଳେ ପାଇଁ ରହିବା ପାଇଁ। ବହୁତ ସୁନ୍ଦର। ଆପଣଙ୍କ ଚିନ୍ତାଧାରା ମୋତେ ବହୁତ ବଢିଆ ଲାଗୁଛି। ଗୋଟିଏ କଥା, ଆମେ ସକାଳେ ଗୋଟେ ସମୟ ଥାଏ, ସନ୍ଧ୍ୟାରେ ଗୋଟେ ସମୟ ଥାଏ। କିଛି ଲୋକଙ୍କୁ ସକାଳ ସମୟଟା ଭାରି ବଢିଆ ଲାଗେ, କିଛି ସନ୍ଧ୍ୟା ସମୟଟା ଭଲ ଲାଗେ। ଆପଣଙ୍କୁ କୋଉ ସମୟଟା ଭଲ ଲାଗେ? ସନ୍ଧ୍ୟା ସମୟଟା। ସନ୍ଧ୍ୟା ସମୟଟା ଆପଣଙ୍କୁ ବହୁତ ଭଲ ଲାଗେ। ବହୁତ ବଢିଆ। ଆଉ ଘରେ ଆପଣଙ୍କର ସବୁଠୁ ଦରକାରୀ ଜିନିଷଟା କଣ? ସେଲଫୋନ। ଫୋନ ସବୁଠୁ ଦରକାରୀ। ବହୁତ ବଢିଆ। ଯୋଉ ଉତ୍ତର ମୁଁ ଚାହୁଁଥିଲି ମ୍ୟାଡାମ ମୁଁ ପାଇଲି। ଥ୍ୟାଙ୍କ ୟୁ ଭେରି ମଚ୍। କିଛିଟା ପ୍ରଶ୍ନ ମୁଁ ମ୍ୟାଡାମକୁ ପଚାରିଥିଲି, ସେଇ ପ୍ରଶ୍ନ ମୁଁ ଆପଣଙ୍କୁ ବର୍ତ୍ତମାନ ପଚାରୁଛି। ମ୍ୟାଡାମକୁ ଆମେ ପଚାରିଥିଲୁ ଯେ ଏମିତିଆ କୋଉ ତିନୋଟି ଜିନିଷ ଯୋଉଟା ବା ଗୁଣ ମ୍ୟାଡାମଙ୍କର ଆପଣଙ୍କୁ ଭଲ ଲାଗେ, କୋଉ ତିନୋଟି ଗୁଣ? ଏମିତି ସେବା କରିବା, ଲୁଗାପଟା ସଫା କରିବା, ପାଠଶାଠ ଟିକେ ସେ ପଢିବା, କଥା ରିସିଭ୍ କରିବା। କଥାଟା ରିସିଭ୍ କରିବା। ଆଚ୍ଛା, ମାନେ ଆପଣଙ୍କ କଥା ବି ଶୁଣନ୍ତି, ମାନନ୍ତି ସବୁ କଥା। କେତେ ଭଲ ପାଆନ୍ତି? ପ୍ରାୟ 100%। ପ୍ରାୟ 100%। ବହୁତ ବଢିଆ ସାର୍, ବହୁତ ସୁନ୍ଦର। ମ୍ୟାଡାମ ଏମିତିଆ କୋଉ ଦିନ ବହୁତ ଖୁସି ହେଇଥିଲେ? ଭାବିଲି ସେଇଟା ଯେତେବେଳେ +2 ରେଜଲ୍ଟ ଯୋଉଦିନ ବାହାରିଥିଲା, ମୁଁ ଆସିକି ତାଙ୍କୁ କହିଥିଲି ଯେ ତୁ ଫେଲ୍ ହେଇଯାଇଛୁ। ରେଜଲ୍ଟ ମୁଁ ଆସିକି ବୁଲେଟିନ୍ ପେପର ମୁଁ ଦେଖି ଆସିକି କହିଥିଲି ଫେଲ୍ ହେଇଯାଇଛୁ। ତାପରେ ସିଏ ବି କାନ୍ଦିଲା, କହିଲା ହଁ ପ୍ରାୟ ହେଇଥିବ। ଦେଖିଲା ଆସିକି ସେ କଲେଜରେ ସେ ଫାଷ୍ଟ ହେଇଥିଲା, ଟପର ହେଇଥିଲା। ଆରେ ବା, ଆପଣ କାହିଁ କହିଦେଲେ ଫେଲ୍ ହେଇଗଲେ ମଜାରେ? ମଜାରେ କେମିତି ତାର ଏକ୍ସପ୍ରେସନଟା କେମିତି ରହୁଛି ଦେଖିବା ପାଇଁ ଟିକେ ଏକ୍ସାଇଟିଂ ବି ମଧ୍ୟ କହିଦେଇଛି। ଏମିତିଆ କୋଉ ଘଟଣା ବା ଏମିତିଆ କୋଉ ସମୟ ମ୍ୟାଡାମ ଚାହୁଁଛନ୍ତି ତାଙ୍କ ଜୀବନରେ ପୁଣି ଥରେ ଫେରିବା? କୋଉ ସମୟ? ପ୍ରାୟ କହୁଛି ଟିକେ ଆଉ ହେଲ୍ଥ କମିଗଲେ ଭଲ ହୁଅନ୍ତା। ଆଗରୁ ଟିକେ ସେ ହେଲ୍ଥ କମ୍ ଥିଲା, ସେଇ ସମୟଟା ସେ ଚାହୁଁଛନ୍ତି ଯେ ପୁଣି ସେମିତି ପତଳା ହେଇକି ପୁଣି ଆପଣ ହଉ। ବହୁତ ବଢିଆ, ଭଲ କଥାଟେ ଭାବିକି ଆପଣ କହିଲେ। ମ୍ୟାଡାମକୁ ସକାଳ ସମୟ ବେଶୀ ଭଲ ଲାଗେ ନା ସନ୍ଧ୍ୟା ସମୟଟା? ସନ୍ଧ୍ୟା ସମୟ ଦରକାରୀ ମ୍ୟାଡାମ ପାଇଁ, ଗୋଟେ ବହୁତ ଜରୁରୀ, ସବୁଠୁ ପ୍ରଥମ ପ୍ରାୟୋରିଟି ଲିଷ୍ଟ ରହିବ କୋଉ ଜିନିଷ? ମୋବାଇଲ ଫୋନଟା। ଆଚ୍ଛା ହଉ। ମ୍ୟାଡାମ କଣ ଖୁସି ତାଳି ମାରିଦେଲେଣି? ମ୍ୟାଡାମ ଭାରି ଖୁସି ହେଇଗଲେ। ବହୁତ ସୁନ୍ଦର ସାର୍, ଉତ୍ତର ଯାହା ଚାହୁଁଥିଲି ଆମେ ପାଇଗଲୁ। ଯାଆନ୍ତୁ ମ୍ୟାଡାମଙ୍କ ପାଖକୁ। ଥ୍ୟାଙ୍କ ୟୁ। ମୁଁ ଚାହିଁବି ଟିକେ ମ୍ୟାଡାମଙ୍କୁ କହିଦେବି। ଜିତିଲା ପରେ ବଦଳୁଛି ସମସ୍ତଙ୍କ ଚାହାଣୀ। ହଲମାର୍କ ଧରଣୀ ରାଣୀ ବର୍ତ୍ତମାନ ସମୟ ଯୋଉଟା ବ୍ରେକ୍ର କେକ୍ କୁଆଡ଼େ ଯାଉଛି? କେଉଁ ଯନ୍ତ୍ର ସାହାଯ୍ୟରେ ଫଟୋ ଉଠାଯାଏ? କ୍ୟାମେରା। ମ୍ୟାଚ୍ ବକ୍ସର ଓଡ଼ିଆ ନାମ କ'ଣ?
ଦିଆଯିବି ଏଠି 85774 रे केतोटी संख्या अछि? ପାସ୍ शर्ट रो ओडिया कोन? ପାନ अमावास्या राति रे जह्नर आकार कोन थाए? ଗୋଲ गोल थाए। ट्रेन रोहुथिबा जागा को कोन कुहा जाय? ପାସ୍ बाहागर निमंत्रण पत्र ऊपर क्यों मंत्र लिखा जाई थाए? गणेश मंत्र। प्रकाश माने कोन? ହ୍ୟାଲୋ प्रकाश माने कोन? ପ୍ରକାଶ ନା ପରିପ୍ରକାଶ କରିବା हौ धनर देवता किए? କୁବେର କୁବେର अच्छा पातल घंटा क्यों पढ़ा को कहे? टमाटो आमे ओ सरे गुण को भी सेतिकी तार जो भीतर गुण अच्छी ସେଇଟା କୁ बहुत बढ़िया बहुत भल लगुच उभय जोड़ी भारी बढ़िया आ भारी बढ़िया लगी आम आज चाहबू जे आप पुणी थे गोटे जो गोटे खाली थी गो आंगुठी गोटे खाली थी मंचर आप पूर्व देखीदे पाखे थिला निजर हो पारला नहीं दीप्ति भाई मैडम टी खोलिया आप कौन थिला जहाँ निजर हो पारला नहीं मु चाहिए सर से जहाँ डायमंड रिंग रही मैडम को पिंधे टिके केवल गोटे जोड़ी से बंपर राउंड पर्यंत एंट्री पाई सारी आउ जहाँ मुझे सब बेले कही उज्जनिया राउंड वर्तमान आसूची वर्तमान श्रीमान मानकर काम कौ श्रीमान केते जितेकी दे पाउछन्ती जना पड़िबो ब्रेक पर हां सिर बुली जानते चलंतु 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 तापर आपण सेठी अछि सेठी हां से तांकर चलंतु हां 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 आ टिके आगु को सीधा हां सीधा चलंतु सीधा आगु टिके हां आ बांगु टिके आपनकर जानतु आपनकर आ टिके बांगु जानतु बांगु ए सारे डाहन को हां आगु हां आउट बाज अछि ऊपर को हां सीधा चलंतु ठीक अछि आ गोटे अरे चलो हाँ तलू हाँ हाँ से बसी जातु गुरुनी की जीव पड़ो से बस जातु हाँ से दौड़ीटा अच्छे आप नई कि पास कर हाँ बस से हाँ से बसी जातु गोलटा अच्छे गोलटा पारी जातु शोकी हाँ से गोलटा अच्छे भर गोड़ पका गोलटा अच्छे हाँ एपटे एपटे सेपटे आ टिके से सीधा आप जस्ट पाखे ही अच्छे गोलटा से गोड़ नहीं एपट को हाँ हाँ से गोलटा अच्छे से सीधा हाँ बस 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 हाँ गोलटा अच्छे आ टिके आगु को हाथ दिखाँ हाँ आ टिके आप बैंक हाँ हाँ चलते जातु हाँ से गोलटा आराम से हाँ आ टिके आगु जाए गोलटा पारी जातु हाँ हाँ से हाँ से चेयरटा अच्छे हाँ चेयरटा से बस जातु बस हाँ तलू गलांतु बैंक आपंकर बैंक आसतु बैंक पड़े आसतु से सीधा सेम नहीं एपटे को हाँ बैंक आसतु आ गोटे स्टेप हाँ से अच्छे दौड़ीटा से नईकी जातु मैंने बेक सीधा करके हाँ आउटे नईकी हाँ हाँ सेमती बस